ଆଜି ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି। ଇଣ୍ଡିଆର ସବୁଠୁ ବେଶୀ ବିକ୍ରି ହେଉଥିବା ଫୁଡ଼ର ନାଁ ଜାଣିଛନ୍ତି ଆପଣ? ଏମିତି ବି ଅଛି କି ଆମ ଇଣ୍ଡିଆର ସବୁଠୁ ବଡ଼ ଅନଲାଇନ୍ ଫୁଡ଼ ଡେଲିଭରି ସର୍ଭିସ୍ ବାଲା ବି କହୁଛନ୍ତି ଏଇଟା ହେଉଛି ଆମର ସବୁଠୁ ବେଶୀ ବିକ୍ରି ହେଉଥିବା ଖାଦ୍ୟ ଜିନିଷ। ଆପଣମାନେ ବି ଜାଣିସାରିବେଣି ନା, ବିରିୟାନୀ। ଅଫକୋର୍ସ ଆମର ଏଇଟା ହେଉଛି ବିରିୟାନୀ। 137 ଅର୍ଡ଼ର ଗୋଟେ ମିନିଟ୍ ଭିତରେ, ନୁହେଁ କି ଏଇଟା ବହୁତ ଅଧିକା? ତେବେ ବିରିୟାନୀ କେଉଁଠୁ ଆସିଛି ଏଇଟା କେହି ବି ଜାଣିନାହାନ୍ତି। ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀ ତଳେ ଇରାନରେ ପିଲାଫ ତିଆରି ହେଉଥିଲା। ପିଲାଫରୁ ପୁଲାଓ ଆସିଲା, କିନ୍ତୁ ବିରିୟାନୀର କିଛି ଆଗ ପଛ ନଥିବାରୁ ପୁଲାଓର ସାନ ଭଉଣୀ ଭଳିଆ ହେଇଗଲା। ଆଉ ଆମେ ସମସ୍ତେ ଭଲ ପାଇବାରେ ପଡ଼ିଗଲୁ ଆମର ଏଇ ବିରିୟାନୀର। ତେବେ ଚାଲନ୍ତୁ ଯିବା ଆଜି ଆମ ଶୋରେ ବିରିୟାନୀ ସହିତ କରିବା ଏମିତି କିଛି ଟ୍ୱିଷ୍ଟ। ତେବେ ତା ପୂର୍ବରୁ ଆମେ ଡାକିଦେବା ଆଜିର ଆମର ଅତିଥିଙ୍କୁ, ଆଉ କରିବା କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ୍ସ। ଚାଲନ୍ତୁ ସ୍ୱାଗତ କରିବା ଆମର ଆଜିର ଅତିଥିଙ୍କୁ, ଭେରି ଭର୍ସାଟାଇଲ୍ ଆକ୍ଟ୍ରେସ୍ ନୈନା ଦାସ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ନମସ୍କାର। କ'ଣ କେମିତି ଅଛନ୍ତି ଆପଣ? ମୋର ଏକଦମ ଭଲ ଚାଲିଛି, ତମେ ଡାକିଲେ ବୋଲି ଆସିଲି। ବଟ୍ ଏତେ ସବୁ ପିଆଜ ରସୁଣ ଅଦା ହେଇଛି ଆମର, ଆକ୍ଚୁଆଲି ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତି ଶ୍ରୀନା, ତ ଏଇଟା ଆମର ଫୁଡ୍ ଶୋ। ମାନେ ଏଇ ଶୋରେ ଆମେ ବହୁତ ସାରା ଖାଇବା ରୋଷେଇ କରୁ, ଆପଣ ରୋଷେଇ କରିବେ, ମୁଁ ରୋଷେଇ କରିବି, ଆମେ ଖାଇବା। ମୁଁ ରୋଷେଇ କରିବି? ହଁ, କ'ଣ ରୋଷେଇ କରିବି? ଖାଇବା ମାନେ, ଖାଇବା ମାନେ କ'ଣ? ଖାଇବା ମାନେ ଯେଉଁଟା ଆମେ ଖାଆନ୍ତି, ମାନେ ଡେଲି ଖାଆନ୍ତି। ତମେ ସେଇ ସ୍ମୃତି ତ ଯାହାକୁ ମୁଁ ଜାଣିଛି, ମୁଁ ସେଇ ସ୍ମୃତି, ସେଇ ସ୍ମୃତି। ଖାଇବା କଥା କାହିଁ କହୁଛ ତମେ? ଆପଣ କୋଉ ସ୍ମୃତି କଥା କହୁଛନ୍ତି? ସେଇ ସ୍ମୃତି ତ ଯିଏ ବହୁତ ଭଲ ଖାଇବା ବନାଏ। ନାଇଁ ନାଇଁ, ତମ ଖାଇବା ବହୁତ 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 ଆପ୍ରିସିଏସନ୍ ପାଉଛି ଲୋକଙ୍କଠୁ। ଆଇ ଏମ୍ ଭେରି ହ୍ୟାପି କି ଆଜି ମୁଁ ଏଠି ଆସିଛି, ତମ ଆଗରେ ଖାଇବା ବନେଇବି। ବେଶୀ ବି ମୋର ପ୍ୟାସନ୍ ବହୁତ ଷ୍ଟ୍ରଙ୍ଗ ଖାଇବା ପାଇଁ। ହଁ, ତେବେ ମୁଁ ସ୍ୱାଗତ କରୁଛି ଆମର ଏଇ ରୋଷେଇ ଘରେ ସ୍ୱାଦ ଓଡ଼ିଶାର ନୈନା ଦାସକୁ। ଉଣେଇଶଶହ 1984 ଭୁବନେଶ୍ୱରରେ ଜନ୍ମଗ୍ରହଣ କଲେ ନୈନା ଦାସ। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁପରିଚିତ ଅଭିନେତ୍ରୀ, ଯିଏ ନିଜର ଚାର୍ମିଂ ପର୍ସନାଲିଟି ଏବଂ ସେନ୍ସିଟିଭ୍ ଆକ୍ଟିଂ ପାଇଁ ବେଶ୍ ଜଣାଶୁଣା। ନୈନା ଦାସ +2 ହିଁ ନିଜ ଫିଲ୍ମ ଯାତ୍ରା ଆରମ୍ଭ କରିଦେଇଥିଲେ ଏବଂ କିଛି ବର୍ଷ ମଧ୍ୟରେ ସେ ନା କେବଳ ଓଡ଼ିଆ ଫିଲ୍ମରେ ବରଂ ବଙ୍ଗାଳୀ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଫିଲ୍ମ ସହିତ ନୈନା ଦାସ ଟେଲିଭିଜନରେ ମଧ୍ୟ ନିଜର ଅଭିନୟ ଦକ୍ଷତାକୁ ପ୍ରମାଣ କରିଥିଲେ ଏବଂ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ନୈନା ଦାସ ଜଣେ ମହାନ ଅଭିନେତ୍ରୀ ହେବା ସହ ଜଣେ ୱେଲ୍ କ୍ୱାଲିଫାଏଡ୍ ପ୍ରଫେସନାଲ ଅଟନ୍ତି। ସେ ବାହା ହେବା ପରେ ମୁମ୍ବାଇରେ ପାରିବାରିକ ଦାୟିତ୍ୱ ଗ୍ରହଣ କରିବା ସହ କର୍ପୋରେଟ୍ ୱାର୍ଲ୍ଡରେ ମଧ୍ୟ ନିଜ ସ୍ଥାନ ସୃଷ୍ଟି କଲେ ଏବଂ ଆଜି ନିଜ ପାରିବାରିକ ଦାୟିତ୍ୱଗୁଡ଼ିକୁ ପୂରା କରିବା ପରେ ପୁଣି ଓଡ଼ିଆ ଫିଲ୍ମ ଏବଂ ଟେଲିଭିଜନ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଆପଣ ଏତେ ବଡ଼ ଆକ୍ଟ୍ରେସ୍, ଏତେ ପରିଚିତ ମୁହଁ, ସମସ୍ତେ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ଆପଣଙ୍କର ପିଲାବେଳରେ ଏମିତି କ'ଣ ସବୁ ସ୍ୱାଦ ଥିଲା ଯେଉଁଟା ଆଜି ବି ଆପଣ ମନେ ପକାନ୍ତି? ପତା ନାହିଁ, ଛୋଟବେଳୁ ହିଁ ମୋତେ ରୋଷେଇ ବହୁତ ଭଲ ଲାଗେ। ମୋର ଏଇଠି ଗୋଟେ ଦାଗ ଅଛି ଦେଖ, ମୁଁ ଚୁଡ଼ା ସନ୍ତୁଳା ବନାଉଥିଲି ଛୁଆବେଳେ, ଆଉ ସେଇଟା ପକେଇଲି, ତେଲ ଧାପକିନା ପଡ଼ିଲା ମୋ ହାତରେ, ଆଣ୍ଡ ଫ୍ରମ୍ ଦେନ୍ ଆଇ ଲଭ୍ ଦିସ୍ ସ୍ମାକ୍। ଯେମିତିକି ସବୁ ଝିଅମାନଙ୍କର 2-2 ଘର ଥାଏ, ସେମିତିକି ଆପଣଙ୍କର ମ୍ୟାରେଜ୍ ବି ହେଇସାରିଛି, ଆପଣଙ୍କର ଗୋଟେ 7 ପୁଅ ବି ଅଛି ଯେମିତି କହିଲେ, ସେଇ ସବୁ ଭିତରେ ଆପଣ କେମିତି କ'ଣ ମ୍ୟାନେଜ୍ କରିଛନ୍ତି? ପ୍ରବ୍ଲେମାଟିକ୍ ସିଚୁଏସନ୍ ଡେଫିନେଟଲି ଆସିଥିବ, ମନା କରିଲେ ବି ମୁଁ ମାନିବିନି। ମୁଁ ସେଇଆ କହିଲି ନା, ୱିଦାଉଟ୍ ଷ୍ଟ୍ରଗଲ୍ ତ କାହାର ଲାଇଫ୍ ନାହିଁ, ବଟ୍ ମୋତେ ଭଗବାନ ଗୋଟେ ଦେଇଛନ୍ତି ସେଇଟାକି ମୁଁ କୌଣସି ଷ୍ଟ୍ରଗଲ୍କୁ ଷ୍ଟ୍ରଗଲ୍ ଭାବେନି, ଅଲୱେଜ୍ ଫିଲ୍ ଇଟ୍ସ ଅ ପାର୍ଟ ଅଫ୍ ଲାଇଫ୍। ବଟ୍ ଯେହେତୁ ମୋର ଭଲ ପାଇବା ରୋଷେଇ ପାଇଁ ଅଛି, ମୁଁ କିଛି ବି କରିକି କେତେ ବି ଟାୟର୍ଡ଼ ଥାଏ, ବଟ୍ ଯେଉଁ ମୋମେଣ୍ଟରେ ମୁଁ ରୋଷେଇ ଘରକୁ ଯାଏ, ମୋ ସକାଳୁ ସବୁ ପ୍ରିପାରେସନ୍ ହେଇଯାଏ ମୋ ଶାଶୁଙ୍କ ସାଙ୍ଗରେ। ଆଣ୍ଡ ଆମ୍ ଭେରି ଲକି କି ମୋତେ ସେମିତି ଶାଶୁ ଘର ମିଳିଛନ୍ତି, ଯେଉଁମାନେ ମୋର ପ୍ରତ୍ୟେକଟି ପରିଶ୍ରମକୁ କେବେ ନଜରଅନ୍ଦାଜ କରିନାହାନ୍ତି, ସବୁବେଳେ ବହୁତ ଆପ୍ରିସିଏଟ୍ କରିଛନ୍ତି କି ନୈନାକୁ ବହୁ ହିସାବରେ ପାଇକି ଆମେ ବହୁତ ଖୁସି। ତେବେ ଏଇସବୁ କଥା ତ ଆମର ଚାଲୁଥିବ, ଆଉ ନୈନା ଦାସଙ୍କ ସହିତ ଆମେ ଏମିତି ମଜା ମଜା କଥା ହେଉଥିବା, ଆଉ ତାଙ୍କ ହାତରୁ ଚାଖିବା ଗୋଟେ ସୁନ୍ଦର ରେସିପି।